ଚାରା ରୋପଣ ନାଁରେ ଲକ୍ଷାଧିକ ଟଙ୍କା ଚଳୁ। ମୂଳରୁ ଗଛର ଚିହ୍ନ ବର୍ଣ୍ଣ ନାହିଁ, କିନ୍ତୁ ଚାରା ରୋପଣ ନାଁରେ ଉଠିଛି ଟଙ୍କା। କଣାସ ବ୍ଲକରେ ଚାରା ରୋପଣ ନାଁରେ ମହାଘୋଟାଲା। ଆରଟିଆଇ ଜରିଆରେ ମିଳିଥିବା ତଥ୍ୟରେ ଖୋଲିଛି ଦୁର୍ନୀତିର ଗୁମର। ଗଛ ଲଗାଇବା ନାଁରେ ରାଜ୍ୟ ରାଜକୋଷରେ ଲାଗିଛି ଚୂନ। କଣାସ ବ୍ଲକ ସିରେଇ ପଞ୍ଚାୟତରେ 2012-2019 ପର୍ଯ୍ୟନ୍ତ 1 କୋଟିରୁ ଉର୍ଦ୍ଧ ଟଙ୍କାର ବୃକ୍ଷରୋପଣ କରାଯାଇଛି, କିନ୍ତୁ ଏହି ରାସ୍ତା ଉପରେ ନଜର ପକାନ୍ତୁ, ଗଛର ଚିହ୍ନ ବର୍ଣ୍ଣ ନାହିଁ, କିନ୍ତୁ ହଡ଼ପ ହୋଇଛି ଟଙ୍କା। ଏ ହେଉଛି ଦେଠିଆପଡ଼ାଠାରୁ ମୁନିଦା ରାସ୍ତା, ଆଉ ଏହି ରାସ୍ତାର ଉଭୟ ପାର୍ଶ୍ୱରେ ବୃକ୍ଷରୋପଣ ନାଁରେ ହଡ଼ପ ହୋଇଛି 4,86,000ରୁ ଉର୍ଦ୍ଧ ଟଙ୍କା। ଏବଂ ଏ ହେଉଛି ତିପୁରୀ ହାଇସ୍କୁଲ ଠାରୁ ଲୁଣା ନଦୀକୁ ସଂଯୋଗ କରୁଥିବା ରିଙ୍ଗ ବନ୍ଧର ଜମି ସୁରକ୍ଷା ବନ୍ଧ, କିନ୍ତୁ ଏହି ରାସ୍ତାରେ ବୃକ୍ଷରୋପଣ ନାଁରେ 4,90,000ରୁ ଉର୍ଦ୍ଧ ଟଙ୍କା ଲୁଟ୍ ହୋଇଛି। ଅନେକ ତଥ୍ୟ ଆମେ ଦେଖିଲା ପରେ ଏଥିରୁ ଜାଣିବାକୁ ପାଉଛୁ ଯେ ଏଥିରେ ରାସ୍ତା ନାହିଁ, କିନ୍ତୁ ଗଛ ନାହିଁ, କିନ୍ତୁ ଏଠାରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରାଯାଇଛି। ଏ ଟଙ୍କା ଯେଉଁ ଡିପାର୍ଟମେଣ୍ଟ ବା ଯେଉଁ ଅଧିକାରୀମାନେ ଆସି ଏହାକୁ ଟଙ୍କାକୁ ଦେଖିଲେ ଯେ ଏଥିରେ ଏତିକି କେତେ ଟଙ୍କା ଖର୍ଚ୍ଚ ହୋଇଛି ଏବଂ ଏତିକି ଟଙ୍କାର ରାସ୍ତା ସିଏ ଅଛି କି ନାହିଁ, ସେ କେଉଁଭଳି ଭାବେ ଏଭଳି ଟଙ୍କା ଏଠି ଆଣିକି ଖର୍ଚ୍ଚ କଲେ ସରକାରଙ୍କ ଧନକୁ, ତାହା ଆଗାମୀ ଦିନରେ ବା ଆମେ ଚାହୁଁଛୁ ଏଠାରେ କେମିତି ଏହାକୁ ତଦନ୍ତ କରାଯାଇ ଏହାର ସତ୍ୟାସତ୍ୟ ନିର୍ଦ୍ଧାରଣ କରାଯାଉ। ଆମର ଦେଠିଆପଡ଼ା ଠାରୁ ମୁନିଦା ପର୍ଯ୍ୟନ୍ତ ରାସ୍ତା କଡ଼ରେ ଲାଗିଥିବା ଗଛ ତ ବିଲ୍ ଦେଖାଉଛି 4,00,000ରୁ ଉର୍ଦ୍ଧ୍ୱ ଟଙ୍କାର ଗଛ ଲାଗିଛି, କିନ୍ତୁ ଏଠାରେ ଆମେ ସ୍ଥାନୀୟ ବାସିନ୍ଦା ହିସାବରେ ଗୋଟାଏ ବି ଗଛ ଲାଗିବାର ଦେଖିନାହୁଁ କି ନଦୀ ବନ୍ଧରେ ଗୋଟିଏ ବି ଗଛ ନାହିଁ। ତ ଆମେ ଚାହୁଁଛୁ ଯେ ଏହାର CBI ତଦନ୍ତ ହେଉ, ଭିଜିଲାନ୍ସ ତଦନ୍ତ ହେଉ, ତ ଯାହାଫଳରେ କି ଯେଉଁମାନେ ଚଞ୍ଚକତା କରିକି ଏଇ ଟଙ୍କା ହଡ଼ପ କରିଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଦୁର୍ନୀତିର ଗନ୍ତାଘର ପାଲଟିଛି ଡେଲାଙ୍ଗ ରେଞ୍ଜ ଅଫିସ। ବନ ବିଭାଗ ଅଧିକାରୀ ଓ ଦଲାଲଙ୍କ ମିଳିଭଗତରେ କୋଟି କୋଟି ଟଙ୍କା ହରିଲୁଟ୍। କାଗଜ କଲମରେ ଗଛ ଲଗାଇ ମାଲେମାଲ ବନ ବିଭାଗ। ଟଙ୍କା ହରିଲୁଟ୍ର ମାଧ୍ୟମ ସାଜିଛି ଜବ୍ କାର୍ଡ। ଲୋକଙ୍କ ନାଁରେ ଡାହାଣ ବାମ ହାତରେ ଦସ୍ତଖତ କରି ଚାଲିଛି ଅର୍ଥ ଚଳୁ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସାଧାରଣରେ ଦାବି ହୋଇଛି। ଏଇପଟ ସାଇଡ୍ରେ ବିଲ ହୁଡ଼ା ଗୁଡ଼ାକ ଅଛି, ଯେଉଁ ହୁଡ଼ାରେ କି ତାଳ ଗଛ ଲାଗିଛି ଆଜ୍ଞା, ଗଛ ଗୋଟିଏ ନାହିଁ। ତାଙ୍କର ସେ ବିଲ୍ କରିକି ସେମାନେ ଆଜ୍ଞା ଏଇଟାକୁ 4,00,000 ଟଙ୍କା ଖାଇଦେଇଛନ୍ତି, ହଡ଼ପ କରିଛନ୍ତି। ଆପଣ ଯଦି ଏହାକୁ ଅନୁସନ୍ଧାନ କରିବେ ଗୋଟିଏ ମଧ୍ୟ ଗଛ ପାଇବେ ନାହିଁ, କି ଦୁଇ ସାଇଡ଼୍ରେ କେବଳ ବିଲର ହିଡ଼ ଏବଂ ସେଥିରେ ତାଳ ଗଛ, ପୁରୁଣା ତାଳ ଗଛ ଅଛି, ତାଳ ଗଛ ଦେଖେଇକି ଆଜ୍ଞା 1,00,000 ଟଙ୍କା ହଡ଼ପ କରିଛନ୍ତି। ତଥାପି ସାର୍ ଯୋଉ ଅଭିଯୋଗ ରହୁଛି ସୂଚନାଧିକାରୀ କର୍ମୀମାନଙ୍କୁ ଯୋଉ ଅଭିଯୋଗ ତଦନ୍ତ ହବ କି ଆପଣଙ୍କ ପକ୍ଷରୁ? ଶୁଣନ୍ତୁ, ଅଭିଯୋଗ ସମସ୍ତେ ସବୁ ଲେବୁଲରେ କରୁଛନ୍ତି, ସମସ୍ତ ତଦନ୍ତ ଚାଲିଛି, ତଦନ୍ତ ନିଶ୍ଚିତ ରୂପେ ହବ। ତଦନ୍ତ କରାଗଲା ଯଦି ସେମିତି କି ତ୍ରୁଟି ବାହାର ସାର କାର୍ଯ୍ୟାନ୍ତର ହବ କି ଯୋଉମାନେ ବି କାର୍ଯ୍ୟ କରୁଛନ୍ତି? ବନୀକରଣ ନାଁରେ ହଡ଼ପ ହେଉଛି ଟଙ୍କା, ତେବେ ଦୁର୍ନୀତିଖୋର ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ, ତାହା ଏବେ ବଡ଼ ପ୍ରଶ୍ନ। ଦୁର୍ନୀତିର ଗନ୍ତାଘର ପାଲଟିଛି ଡେଲାଙ୍ଗ ରେଞ୍ଜ ଅଫିସ। ଦୀର୍ଘ ଦିନ ତଳେ ଅଭିଯୋଗ ଆସିଥିଲା କଣାସ ବ୍ଲକରୁ, ଯେଉଁ ଜାଗାରେ କି ଗଛ ଲାଗିନି ଟଙ୍କା ଉଠିଛି। ଏବେ ମଧ୍ୟ ସେଇ ସମାନ ଅଭିଯୋଗ ଯେ କି ଦେଠିଆପଡ଼ା ଠାରୁ ମୁନିଦା ରାସ୍ତାରେ ପାଖାପାଖି 4,00,000ରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଛି, କିନ୍ତୁ ରାସ୍ତାର ଉଭୟ ପାର୍ଶ୍ୱ ଦେଖିଲେ ଗୋଟିଏ ବି ଗଛ ଦେଖିବାକୁ ମିଳୁନାହିଁ। ସେପଟେ ଏ ନେଇକି ସୂଚନା ଅଧିକାରୀ କର୍ମୀ ଅଭିଯୋଗ ଆଣିଛନ୍ତି, ଏ ରାସ୍ତାମାନଙ୍କରେ ଗୋଟିଏ ଗଛ ନଥିବା ବେଳେ କିଭଳି ଦଲାଲ ବା ସରକାରୀ ଅଧିକାରୀ ମିଳିମିଶି ଖାଇଲେ 1,00,000 ଟଙ୍କା। ତେବେ ଘଟଣା ପରେ ଭିଜିଲାନ୍ସ ତଦନ୍ତ ପାଇଁ ଦାବି ରଖୁଛନ୍ତି ସ୍ଥାନୀୟ ଲୋକେ। ଦୁର୍ନୀତିର ପର୍ଦ୍ଦାଫାସ ହେବା ସହିତ ଅଭିଯୋଗକାରୀଙ୍କ ବିରୁଦ୍ଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ ତାହା ମଧ୍ୟ ଦେଖିବାକୁ ବାକି ରହିଲା। କଣାସରୁ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।